ଚୋରକୁ କାବୁ କରିବାରେ ଆକ୍ସନ ମୁଡ୍ରେ ଡୋଲିପୁର ଅବକାରୀ ବିଭାଗ। ମାଫିଆ ଡାଳେ ଡାଳେ ଗଲେ ଅବକାରୀ ବିଭାଗ ପତରେ ପତରେ ଯାଉଛି। ପ୍ରତିଦିନ ଅବକାରୀ ବିଭାଗ କିଛି ନା କିଛି ମାଫିଆକୁ ଧରିବାରେ ସକ୍ଷମ ହେଉଛି। ଚୋରା ମଦ ଗଞ୍ଜେଇ ବେପାରୀଙ୍କୁ କାବୁ କରିବା ପାଇଁ ଦିନ ରାତି ଏକ କରିଦେଇଛନ୍ତି ଅବକାରୀ ଅଧିକାରୀ ଶ୍ରୀକାନ୍ତ ପଣ୍ଡା ଏବଂ ତାଙ୍କ ଟିମ୍। ଗତ କିଛିଦିନ ତଳେ ଯାଜପୁର ରୋଡ୍ ଥାନା କୋପଣ୍ଡ ଗ୍ରାମରୁ ଡୋଲିପୁର ଅବକାରୀ ବିଭାଗ ଦୁଇ ଭାଇଙ୍କୁ ଗିରଫ କରିଥିଲା। ପୁନର୍ବାର ଆଜି ମଧ୍ୟ ତାଙ୍କ ଘରେ ଚଢ଼ାଉ କରି ନିତ୍ୟାନନ୍ଦ ମଲ୍ଲିକଙ୍କ ପତ୍ନୀ ତିରୋତ୍ତମା ମଲ୍ଲିକଙ୍କୁ ଗିରଫ କରିବା ସହ 8 କେଜି ଗଞ୍ଜେଇ ଜବତ କରିଛି। ଅବକାରୀ ବିଭାଗ ତରଫରୁ ଏହି ମହିଳାଙ୍କୁ ଗିରଫ କରିବା ପରେ କେସ୍ ନମ୍ବର 24/22/2024 ମାମଲା ରୁଜୁ କରି କୋର୍ଟ ଚାଳନ କରିଛି। ଜିଲ୍ଲା ଅବକାରୀ ଅଧୀକ୍ଷକ ଅମରେନ୍ଦ୍ର ଜେନାଙ୍କ ନିର୍ଦ୍ଦେଶ କ୍ରମେ ଏହି ଚଢ଼ାଉରେ ଏସ୍ଆଇ ଶ୍ରୀକାନ୍ତ ପଣ୍ଡା, ବିଭୁ ପ୍ରସାଦ ସାହୁ, ଏଏସ୍ଆଇ କିରୋତ କୁମାର ସାହୁ, ଶୁଭସ୍ମିତା ପ୍ରଧାନ ଓ କର୍ମଚାରୀ ସାମିଲ ଥିଲେ। ସୁକିନ୍ଦାରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଓଡ଼ିଶା।